ନମସ୍କାର। ଆଜିକାର ବିଷୟ ହେଉଛି ଆଧ୍ୟାତ୍ମିକତା ଜ୍ଞାନ। ଯଦି ଆମେ ଆଧ୍ୟାତ୍ମିକତା ବିଷୟରେ ଜାଣିବା ଆଉ ତାକୁ ପାଳନ କରିବା, ଆମର ବଢ଼ିବ ମାନ ସମ୍ମାନ। ଆଜିକା ସମାଜରେ ବ୍ୟସ୍ତବହୁଳତା ଜୀବନ ଭିତରେ ଆଧ୍ୟାତ୍ମିକତା ଜ୍ଞାନର ଆବଶ୍ୟକତା ବହୁତ ଅଛି। କିଛି ଲୋକ ପାଳନ କରୁଛନ୍ତି ଆଉ ପାଳନ କରୁନାହାନ୍ତି କିଛି। ଗେରୁଆ ବସ୍ତ୍ର ପରିଧାନ କରି, ମଥାରେ ତିଲକ ଚନ୍ଦନ ଧାରଣ କରି, ଆମିଷ ଛାଡ଼ିଦେଲେ ସେ ଜଣେ ଆଧ୍ୟାତ୍ମିକବାଦୀ ମଣିଷ ହୋଇନଥାଏ। ପ୍ରକୃତ ଆଧ୍ୟାତ୍ମିକବାଦୀ ମଣିଷ ତ ସିଏ ହେଇଥାଏ, ଯିଏକି ଆମର ପରମ ପିତା ପରମାତ୍ମା ଈଶ୍ୱରଙ୍କୁ ପ୍ରେମ ଭକ୍ତି କରିବା ସହ ପରର ଉପକାର କରିଥାଏ। ମଣିଷ ତ ଆଧୁନିକ ଯୁଗରେ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ କେତେ କ'ଣ ଉଦ୍ଭାବନ କରିଥାଏ, ଆଉ ଡାକ୍ତର ଇଞ୍ଜିନିୟର ଭଳି ବଡ଼ ବଡ଼ ଚାକିରି କରି ବହୁତ ଟଙ୍କା କମାଏ। କିନ୍ତୁ ଏତେ କରିବା ସତ୍ତ୍ୱେ ମଧ୍ୟ ଖୁସି ସୁଖ ଶାନ୍ତି ପାଇନଥାଏ। ତାହାର ଏକମାତ୍ର କାରଣ ହେଉଛି ଆଧ୍ୟାତ୍ମିକତା ଜ୍ଞାନର ଅଭାବ। ଆଧ୍ୟାତ୍ମିକତା ଜ୍ଞାନ ସର୍ବୋପରେ। ମୋ ମତରେ ଗୋଟେ କଥା କହୁଛି, ଯଦି ପ୍ରତ୍ୟେକଟି ସ୍କୁଲମାନଙ୍କରେ ଆଧ୍ୟାତ୍ମିକ ଜ୍ଞାନ ଆରୋହଣର ବିଷୟ ରୁହନ୍ତା, ତେବେ ଆଜିକାର ଯୁବପିଢ଼ି ବିଦ୍ୟା ଅର୍ଜନ କରି ବଡ଼ ଚାକିରି କରି ବଡ଼ ମଣିଷ ହେବା ସହ ଭଲ ମଣିଷ ମଧ୍ୟ ହେଇପାରନ୍ତା, ଆଉ ସୁଖ ଶାନ୍ତି ଖୋଜିବାକୁ ପଡ଼ନ୍ତାନି। ସୁଖ ଶାନ୍ତି ଆମ ପାଦ ତଳେ ଆସି ଅଜାଡ଼ି ହେଇପଡ଼ନ୍ତା। ରହିଲି, ଜୟ ଜଗନ୍ନାଥ।